ଏହି କାହାଣୀଟି ଦୀର୍ଘ 150 ବର୍ଷ ଅଭିଶପ୍ତ ଡାହାଣୀର। ମୁଁ ମାଛ ଖାଇବି, ମୁଁ ମାଛ ଖାଇବି। କୁଆଡ଼େ ଗଲ? ମତେ ମାଛ ଦିଅ। ଆଜି କଣ ଏଠି କେହି ମଣିଷ ଏପଟେ ଆସିଲେନି? ମୁଁ କଣ ଭୋକିଲା ଆଜି ରହିବି? କେହି ଲୋକ ନ ଆସିବାରୁ ଡାହାଣୀ ମନ ଦୁଃଖରେ ଗଛ ଉପରେ ବସି କାନ୍ଦିବାକୁ ଲାଗି ପଡ଼େ। ଆଜି ମୁଁ କାମ ସାରି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ମାର୍କେଟରେ ବହୁତ ଭିଡ଼ ଥିଲା, ମତେ ଡର ଲାଗୁଛି। ଏମିତି ମନେ ମନେ ଗୁଣୁ ଗୁଣୁ ଡାକି କୁନା ଯାଉଥାଏ, ସେତିକି ବେଳେ ହଠାତ୍ ମତେ ମାଛ ଦେଇକି ଯା, ନହେଲେ ତତେ ମାରି ପକେଇବି। ଏ ମାଲୋ, ମୋର ତ ମୁତ ପଡ଼ିଗଲା ଲୋ। ଡାହାଣୀ ନା କିଏ ଲୋ ଏ? ମତେ ଛାଡ଼ିଦେ ତୁ। ଆରେ ଆରେ, ଇଏ କୁଆଡ଼େ ଚାଲିଗଲା? ଏଇଠି ଥିଲା, ଦେଖା ଯାଉଥିଲା। ଯାଉ ଯାଉ, କୁଆଡ଼େ ଯାଉଛି? ମୁଁ ଯାଉଛି ପଳେଇବି। କୁନା ଭୟଭୀତ ହୋଇ କିଟକିଟି ଅନ୍ଧାର ରାତିରେ ଦୌଡ଼ି ଦୌଡ଼ି ଆସି ଘର ପହଞ୍ଚିଲା। ଏ ସୁମି, କୁଆଡ଼େ ଗଲ ସୁମି? ମାଛ ନିଅ, ମତେ ରାନ୍ଧିକି ଦିଅ। ରାତି 12ଟା ହେଲାଣି, ତମେ ଏତେ ଲେଟରେ ମାଛ ନେଇ ଆସୁଛ? ମତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ତମେ ମତେ ଆଉ। ଆରେ ସୁମି ଡାର୍ଲିଂ, କାମ ମୋର ବହୁତ ଥିଲା, ତମେ କିଛି ବୁଝିପାରୁନ। ତମେ ଯାଅ, ମାଛ ତରକାରୀ କରିବ, ସାଙ୍ଗରେ ଖାଇବା। ସୁମି କିଛି ଉପାୟ ନ ପାଇ ମାଛ ଗୁଡ଼ାକ ନେଇ ଘର ଭିତରକୁ କେଳେଇବା ପାଇଁ ଗଲା। କେଳେଇବା ପାଇଁ କାଢ଼ିବା ସମୟରେ ଡାହାଣୀ ମାଛରୁ ପଶି ତା ଭିତରେ ପଶିଗଲା। ତୁ ମତେ ମାଛ ଖାଇବାକୁ ଦବୁନି ନା ପୁଅ? ଆଜି ସବୁ ମାଛ ମୁଁ ଖାଇଯିବି। ଏମିତି ଡାହାଣୀ ସବୁ ମାଛ ଖାଇଦେଇ ଯାଇ ତା ସ୍ୱାମୀ ପାଖରେ ଶୋଇଯାଏ। ଆରେ ଆରେ ସୁମି, ମୋ ପାଇଁ ମାଛ ରାନ୍ଧିବାକୁ ଯାଇଥିଲ ଯେ, ମାଛ ରନ୍ଧା କଣ ଏତେ ଶୀଘ୍ର ସରିଗଲା? ଆସି କଣ ଶୋଇଗଲ ମୋ ପାଖରେ ତମେ? ଏ ଚୁପ୍, ପୁରା ଖବରଦାର ଚୁପ୍, କର୍ଣ୍ଣ ଭଳି ପିତା କରିଦେମି, ଟାଙ୍ଗି ଉଠେଇକି ପିଟିବି। ଚୁପଚାପ ଶୋଇପଡ଼। କହିଲା ଗଲା ମାଛ ଭାଜି ଦିଅ ଖାଇବି। କୁନା ରାତି ଅଧରେ ସେ ଡାହାଣୀ କଥା ଭାବି ଭୟଭୀତ ହୋଇ ତା ସ୍ତ୍ରୀ ଆଡ଼କୁ ଖାଲି ଚାହିଁ ଚାହିଁ ଭୟରେ ଶୋଇ ପଡ଼ିଲା ସତ, ହେଲେ ଡର ପ୍ରବଳ ଥାଏ। ସାଙ୍ଗମାନେ, ଆମ ଷ୍ଟୋରି କେମିତି ଲାଗିଲା ଆମକୁ ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you all ଓଡ଼ିଶାବାସୀ।